2016 ମସିହାରେ ବିନ୍ଧ୍ୟବାସିନୀ ପୀଠକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଲା। ହେଲେ ସେଇ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେବେ। 8 ବର୍ଷ ପରେ ମଧ୍ୟ ଏଇଠି ରାସ୍ତାର ଅବସ୍ଥା ଦେଖନ୍ତୁ। ମୁଁ କ୍ୟାମେରା ପର୍ସନ୍କୁ କହିବି, ତରଣୀଙ୍କୁ କହିବି, ଏଇଠି ରାସ୍ତା ଦେଖେଇବେ। ଏଭଳି ରାସ୍ତା ରହିଛି ଏଇ ରାଜ୍ୟ ଓଡ଼ିଶାରେ। 24 ବର୍ଷ ହେଲା ବିଜେଡ଼ି ସରକାରରେ ଅଛି, ଗୋଟିଏ ସରକାର, ସ୍ଥାୟୀ ସରକାର, ସ୍ଥିର ସରକାର। ଏଇଠି 10 ବର୍ଷ ହେଲା ବିଧାୟିକା ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏବଂ ଇଏ ଦେଖନ୍ତୁ ରାସ୍ତା, ଗୋଟେ ରାଜ୍ୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ବିନ୍ଧ୍ୟବାସିନୀ ପୀଠକୁ ଇଏ ହେଉଛି ରାସ୍ତା। ସବୁଠାରୁ ବିଡ଼ମ୍ବନାର କଥା ହେଲା, ଯେଉଁ ଟାଙ୍ଗରପାଲି ଏ ପାଖରେ ଗାଁ ଅଛି, ସେଇ ଟାଙ୍ଗରପାଲି ଗ୍ରାମବାସୀ ନିଜ ପଞ୍ଚାୟତ ସଂକ୍ରୀଡ଼ାକୁ ଯେତେବେଳେ ଯାଆନ୍ତି ଏଇ ରାସ୍ତା ଦେଇ ଗତି କରନ୍ତି। ପ୍ରତିଦିନ ଏଠି ଦୁର୍ଘଟଣା ହେଉଛି, ପ୍ରତିଦିନ ଏଠି ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି। ଏଭଳି ରାସ୍ତା ଆପଣ ଦେଖି ନଥିବେ ବୋଧ ହୁଏ, କାରଣ 25 ବର୍ଷରେ ଯେତେବେଳେ ଗୋଟେ ସରକାର ରୁହେ ଆଉ ଏମିତି ରାସ୍ତା ଥିବ, ତେବେ ଇଏ ହେଉଛି ଚିନ୍ତାଜନକ ବିଷୟ। ଆଉ ବିକାଶ କେତେ ହେଇଛି, ବିକାଶ କେତେ ହେଇଛି ଆପଣ ନିଜେ ଜାଣିପାରୁଥିବେ ଏଇଠି କେତେ ବିକାଶ ହେଇଛି, କାରଣ ଇଏ ରାସ୍ତା ହିଁ ବିକାଶର ପରିମାପକ। ରାସ୍ତା ହିଁ ବିକାଶର କଥା କହିବ, ଏଠି ବିକାଶ ହେଇଛି କେତେ ଏବଂ କ'ଣ କାମ ହେଇଛି ଏଠି। କାରଣ ଜଣେ ବିଧାୟିକା ଯେତେବେଳେ 10 ବର୍ଷ ହେଲା ଏଇଠି ଶାସନ କରୁଛନ୍ତି ଏବଂ ପୁଣି ବିଜେଡ଼ି ତାଙ୍କ ଉପରେ ଭରସା କରିଛି, କିଛି ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କେଉଁଠିକି ଯାଉଛନ୍ତି, ଏଇ ରାସ୍ତା ଦେଇ ଗତି କରୁଛନ୍ତି। ଆପଣ ଦେଖୁଥିବେ 3ଟି ବାଇକ୍ ଆସୁଛି, ସେମାନଙ୍କୁ ପଚାରିବା, ମୁଁ କ୍ୟାମେରା ପର୍ସନ୍କୁ କହିବି, ସେମାନଙ୍କୁ ପଚାରିବା, ଆଜ୍ଞା ଆପଣ କେଉଁଠୁ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି? ଆମେ ସଗଡ଼ାରୁ ଆସୁଛୁ, ଟାଙ୍ଗରପାଲି ଯାଉଛୁ। ମାନେ ଏଇ ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରନ୍ତି? ପ୍ରତିଦିନ ଯାଉଛୁ। ଆଉ କେତେ ବର୍ଷ ହେଲା ଏ ରାସ୍ତା ଏମିତି ହେଇଛି? ବହୁତ ଦିନରୁ ହେଲାନ, ବର୍ଷ ଧରିକିରି ଏନ୍ତା ଚାଲିଛେ ନ। ଏଟା କେବେ ଆମେ ସୁବିଧା ଦେଇ ଯାଇନେ ବାରବାର, ପାଣିଟେ ବର୍ଷିନ ତ ଚାଲିକିରି ଯିବାର ଦୂରର କଥା, ସେ ବସିକିରି ଯିବାର ଦୂରର କଥା, ଚାଲିକିରି ବି ଯାଇନେ ହେବାର। ମାନେ ଆପଣ ଏଇ ରାସ୍ତା ଦେଇ ଆପଣଙ୍କର ପଞ୍ଚାୟତକୁ ପ୍ରତିଦିନ ଯାଆନ୍ତି? ହଁ। ମାନେ ଏ ରାସ୍ତା ତିଆରି ପାଇଁ କେବେ କେଉଁ ନେତା କହିଛନ୍ତି କି ଆପଣଙ୍କ ପାଖକୁ ଭୋଟ ମାଗିବା ପାଇଁ ନେତାମାନେ ଆସୁଥିବେ, ଯେ ବିଧାୟିକା ଅଛନ୍ତି 10 ବର୍ଷ ହେଲା ଏଠି ବିଧାୟିକା ଅଛନ୍ତି, ତାଙ୍କୁ ଏ ରାସ୍ତା ମରାମତି ପାଇଁ, ଏ ରାସ୍ତା ତିଆରି ପାଇଁ କେବେ କହିନାହାନ୍ତି? ଏଇଟା ତ କରିଦେବୁ ବୋଲଛନ୍, ଆର କାହିଁ କିଛି କରବାର ନାହିଁ, ହେନ୍ତି କରି ପଡ଼ିକି ରହିଛି। ଆଉ ଦେଖୁଥିଲେ ଆପଣ ରାସ୍ତା, ଆଉ କିଛି ଲୋକ ଅଛନ୍ତି ସିଧାସଳଖ, ତାଙ୍କୁ ପଚାରିବା, ଏଇ ବାଟ ଦେଇ ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ ଇଏ ପଞ୍ଚାୟତକୁ ଯାଇଥିଲେ ବୋଧେ ଚାଉଳ ଆଣିବା ପାଇଁ, ପଞ୍ଚାୟତ ହେଉଛି ସଂକୀଟା। ଆପଣଙ୍କ ଘର କେଉଁଠି? ଆଜ୍ଞା ଆମର ଘରଟା ହେଉଛି ଟାଙ୍ଗରପାଲି। ମାନେ ଏଇ ରାସ୍ତା ଦେଇ ଆପଣ ପ୍ରତିଦିନ ଯିବା ଆସିବା କରୁଛନ୍ତି? ପଞ୍ଚାୟତକୁ ଯିବା ଲାଗି ବାଟ ଗ୍ୟାସ୍ ଚାଲୁଛି ସବୁଦିନ। ମାନେ ଏଇଠିକୁ ବଡ଼ ଯାତ୍ରା ହୁଏ, ହଜାର ହଜାର ଲୋକ ଆସନ୍ତି, ଏ ହେଉଛି ରାଜ୍ୟର ଗୋଟେ ପର୍ଯ୍ୟଟନ ସ୍ଥଳୀ, ମାନ୍ୟତା ପାଇଛି 2016 ମସିହାରେ ଯେଉଁ ରହିଛି ବିନ୍ଧ୍ୟବାସିନୀ ପୀଠ, ଏଇ ରାସ୍ତା ଦେଇ ଲୋକ ଆସନ୍ତି? ହଁ, ଏପଟେ ବହୁତ ରାସ୍ତା ଅସୁବିଧା ହେସି, ବହୁତ ପୁରା ଜଙ୍କସନ୍ ହେଇଯାଏ, ରାସ୍ତାରେ ଆସିଯିବାର ଅସୁବିଧା ବହୁତ ହେଉଛି, ଜାଗା ରାସ୍ତାଟା ପୁରା ଛୋଟ ହେଇଯାଉଛି, ଆର ମାର୍ବାଲ ବି ଭଲ ପକାବାର ନାହିଁ, ଏଇଟା ପୁରା ବର୍ଷା ହେଇଗଲେ ଯାଇ ଆସିବି ନାହିଁ ହେବାର କିଛି ନାହିଁ। ଆଜ୍ଞା, ଟାଇଁ ଟାଇଁ ଖରା ହେଉଛି, ପ୍ରଚଣ୍ଡ ଖରା କରୁଛି, ଆଉ ଖରା ମାସରେ ଇଏ ହେଉଛି ରାସ୍ତାର ଅବସ୍ଥା, ମୁଁ କହିବି ତରଣୀଙ୍କୁ ଦେଖେଇବି, ଇଏ ହେଉଛି ଖରା ମାସରେ ରାସ୍ତାର ଅବସ୍ଥା, ତେବେ ଚିନ୍ତା କରନ୍ତୁ ବର୍ଷାରେ ଏଇ ରାସ୍ତାର ଅବସ୍ଥା କ'ଣ ହେଉଥିବ। ଏବଂ ଟାଙ୍ଗରପାଲି ଯେଉଁ ଗ୍ରାମବାସୀ ରହିଛନ୍ତି, ସେମାନେ ତାଙ୍କ ପଞ୍ଚାୟତକୁ ଗଲେ, ତାଙ୍କ ପଞ୍ଚାୟତ ତାଙ୍କ ସରପଞ୍ଚଙ୍କ ପାଖକୁ କିମ୍ବା ଚାଉଳ ନେବା ପାଇଁ ଗଲେ, ସେମାନେ କେମିତି ଯାଉଥିବେ ଆପଣ ଏଇ ରାସ୍ତା ଦେଖି ଅନୁମାନ କରନ୍ତୁ। ଆଉ ଯେଉଁ ବିକାଶର କଥା କୁହାଯାଉଛି, ଯେଉଁ ବିକାଶ ହେଇଯାଇଛି, ସବୁକିଛି ବିଶ୍ୱ ବିଶ୍ୱସ୍ତରୀୟ ହେଇଛି, ଏଇ ରୋଡ୍ ବି ବିଶ୍ୱସ୍ତରୀୟ। ଆଜ୍ଞା, ଇଏ ହେଉଛି ବିଶ୍ୱସ୍ତରୀୟ ରୋଡ୍, କାରଣ ବିଶ୍ୱାସ କରନ୍ତୁ ଏଠି ଗୋଟେ ସାଇକେଲ ଯିବା ପାଇଁ ବି ଏ ରୋଡ୍ ସମର୍ଥ ନୁହଁ, ଏପଟେ ଗୋଟେ ସାଇକେଲ ମଧ୍ୟ ଯାଇପାରିବ ନାହିଁ, କିନ୍ତୁ 2ରୁ 4 ଖଣ୍ଡ ଗାଁର ଲୋକ, ଗୋଟେ ପଞ୍ଚାୟତର ଲୋକ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି, ଏଇ ରାସ୍ତା ଉପରେ ହିଁ ଯିବା ଆସିବା କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଦୈନନ୍ଦିନ ଏଇ ରାସ୍ତା ଉପରେ ନିର୍ଭର କରନ୍ତି, ଆମେ ସେମାନଙ୍କୁ ପଚାରିବା, କାରଣ ଆଜ୍ଞା ଏମାନେ ହେଉଛନ୍ତି ଜନସାଧାରଣ, ଏମାନେ ହେଉଛନ୍ତି ସାଧାରଣ ଲୋକ, ଆଉ ଏମାନେ କେବେ ମିଛ କହିବେନି। ଏଇ ଆପଣ ଇ ରାସ୍ତା ବାଟରୁ ଡେଲି ଯିବାର ଆବାର କରସନ କେ? ଆଜ୍ଞା ହଁ। ଇ ରାସ୍ତା କେଭରୁ ଇନ୍ଦା ହେଇଯିବ ବା? ମୁଲୁ ହେଲା ନା ଆଜ୍ଞା, ମୁଲୁ ହେଲା ନା, କେଭା କଲେ ଇନ୍ଦା ହେବା? କେତେ ବଛର ହେଲାନ? ଫେବେ 10 ବର୍ଷ ହେବାନ, ଜହ ହେଲା ହଁ ହଁ 15-20 ବର୍ଷ ହେଲାନ, ଏମିତି ଅଛେ କିଏ ଠିକ ନା କରବାର? କିଏ ନା କରବା? ସରପଞ୍ଚ ନା କରବା? କିଏ ଏମଏଲଏ ମ୍ୟାଡମ ଅଛନ୍, ଇଆଡ଼େ ଆସନ କି ନା ଆସନ? ଆଉଛନ୍ ଆଜ୍ଞା, ଦେଖୁଛନ୍, ଯାଉଛନ୍ ଆମର ଏମଏଲଏ ମାନେ ଯିବାରେ ଆଉଛନ୍, ଜଣକେ ଆଉଛନ୍, ଆଉ ଦେଖୁଛନ୍, କିଛି ନା କରବା? ଆପଣ ଡେଲି ରାସ୍ତା ଦେଇ ଯିବାର ଆବାର କରୁଛନ୍? ନା ହେଲେ ନା ସର, କେମିତି ଦେଖୁଛ ଆଜ୍ଞା, ଦେଖୁଛ ତ କେତେ ଲୋକ ଇହାଦେ ଯାଉଛନ୍? ଆପଣ ଆପଣ ପଞ୍ଚାୟତ କେ ଯେନ୍ ଆଉଛନ୍, ଇ ବାଟୁ ଆଉଛନ୍ ସବୁଦିନ? ହଁ ସବୁଦିନ, ଆମେ ସବୁଦିନ ପଞ୍ଚାୟତ କେ ଆଉଛୁ, ଏ ବାଟେ ଭାରି ଅସୁବିଧା, ସାଇକେଲ ଟି ଯିବାର କେମିତି ଅସୁବିଧା ହଉଛି।
ଆଜ୍ଞା ବେଲେ ଇନକେ ଯେନ୍ ଯାତ୍ରା ହେବା 23 ତାରିଖ ଯାତ୍ରା ହେବା ଭାଇ ଲାଗୁଛି ଇ ଯାତ୍ରା ଦେଖି ଯେନ୍ ଆସନ୍ ଇବାଟୁ ଆସନ୍ ହଁ ଇବାଟୁ ଆଉଛନ୍ ଇବାଟୁ ଆଉଛନ୍ ଅଧା ଦୂରେ ମୋଟର ଗାଡ଼ି ଥୁଇ ନେଉଛନ୍ ବି ଡବଲ ବସି କରି ବି କିଏ ଆମର ମ୍ୟାଡମ୍ ମାନେ ଯେଉଁ ବସୁଛନ୍ ଭାଇ ମାନେ ସେମାନେ କିଛି ଦିନ ଗଲେ ଭୋଟ ଅଛେ ଏମଏଲଏ ମ୍ୟାଡମ୍ ଭୋଟ ମାଗି ଏବେ କାଣା କହିବେ ଏମଏଲଏ ମ୍ୟାଡମ୍ କେ କାଣ କହିବ ରାସ୍ତା ଦେଖାମୁ ଆଜ୍ଞା ରାସ୍ତା ଦେଖାମୁ ଦେଖୁନ୍ ରାସ୍ତା ଦେଖୁନ୍ ବୋଲମୁ ଦଶ ବର୍ଷର ହେଲାନ ମ୍ୟାଡମ୍ ଅଛନ୍ ଇ ପାଖେ ଅତାବିରା ବେଶୀ ଦୂର ନାଇଁ ସେ ଇ ପାଖେ ବରଗଡ଼ କେବେ ଆସିଛନ୍ ଦେଖବାର ଲାଗି ଆପଣ ମାନେ କେନ୍ଦି ଯାସ କରୁଛନ୍ ଯେ ଆପଣ ମାନେ ଆସିକରି ଦେଖବେ ଆର୍ ଇ ରାସ୍ତା କେନ୍ତା ହେଇଛି ଯେ ଇ ପୁନି ପୁନିଟେ ହେବା ଲୋକ ହିଟି ହାବଣି ପଡ଼ବେ କିଏ ସେ ମୋଟରସାଇକେଲ କେ ନାଇଁ ଯା ଉତରିକରି ଚାଲୁଛୁ ଆମେ ବାଟେ ଆପଣ ଆସୁନ୍ ତ ଦେଖବେ ଆଜ୍ଞା ଦେଖନ୍ତୁ ବିଡ଼ମ୍ବନା ଯେ ଏଇ ରାସ୍ତା 15-20 ବର୍ଷ ହେଲା ଏମିତି ହେଇଛି ଯାହା କହୁଛନ୍ତି ଆଉ 25-24 ବର୍ଷ ହେଲା ଏଠି ବିଜେଡ଼ି ସରକାର ଅଛି 10 ବର୍ଷ ହେଲା ଏଇଠି ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆ ବିଧାୟିକା ଅଛନ୍ତି କିନ୍ତୁ ଏ ରାସ୍ତା ହେଇପାରୁନାହିଁ ଇଏ ଗୋଟେ ପ୍ରମୁଖ ରାସ୍ତା କାରଣ ଇଏ ଗୋଟେ ପଞ୍ଚାୟତକୁ ସଂଯୋଗ କରୁଛି ଇଏ ଗୋଟେ ପର୍ଯ୍ୟଟନସ୍ଥଳୀକୁ ସଂଯୋଗ କରୁଛି ଆଉ ଏଇଠି ଯେଉଁ ପ୍ରସିଦ୍ଧ ଏ ଅଞ୍ଚଳର ପ୍ରସିଦ୍ଧ ଯାତ୍ରା ହୁଏ ବିନ୍ଧ୍ୟବାସିନୀ ପୀଠରେ ଡଙ୍ଗର ଯାତ୍ରା ହୁଏ ସେଠି ହଜାର ହଜାର ଲୋକ ଜମନ୍ତି ହଜାର ସଂଖ୍ୟକ ଲୋକଙ୍କର ଭିଡ଼ ଜମେ ଆଉ ସମସ୍ତେ ଏହି ରାସ୍ତା ଦେଇ ଗତି କରନ୍ତି ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି ତେବେ କେତେ ବିକାଶ ହେଇଛି କେତେ ଉନ୍ନତି ହେଇଛି ଏହି ଅଞ୍ଚଳରେ ଆପଣ ନିଜେ ଦେଖିପାରୁଥିବେ ସଙ୍କିଟାରୁ ତରଣୀଙ୍କ ସହ ଲିପନ କୁମାର ହୋତା ଅର୍ଗସ ନ୍ୟୁଜ୍ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।